ଉପବାଚସ୍ପତିଙ୍କ ମତ ପରେ ବନ୍ଧା ହୋଇପାରନ୍ତି ଚାଷୀ ଲୁଟେରା ବିଜେଡି ବିଧାୟକ। ଧାନ କଟା ମେସିନ ବିକ୍ରିରେ 18 କୋଟିର ବଡ଼ ସ୍କାମ। ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କ ସମ୍ପୃକ୍ତି ନେଇ ଭିଜିଲାନ୍ସର ରିପୋର୍ଟ। ସନ୍ଦେହ ଘେରରେ କୃଷି ଯନ୍ତ୍ରପାତି ଯୋଗାଣ କମ୍ପାନୀ କୁବୋଟା। କୁବୋଟା ଆଉ ସୁଧାଂଶୁ ମିଳିମିଶି ଲୁଟିଛନ୍ତି କି ଚାଷୀଙ୍କ ସବସିଡି? ଆଜି ଦେଖନ୍ତୁ ମୋ ସହିତ ରୋକଠୋକ୍, ଲୁଟେରା ବିଧାୟକଙ୍କୁ ଦଣ୍ଡ କେବେ? ସନ୍ଧ୍ୟା 7:30।